ଇଟା ଆମେ ବିନିକା ବ୍ଲକ୍ର ହାରାହାରି ଶତାଧିକ ଚାଷୀ ଆମେ ଆଜି ଏଠାରେ ଉପସ୍ଥିତ ହୋଇଥିଲୁ। ଆରୁ ତହସିଲଦାରଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଆମର ଦାବିପତ୍ର ଦିଆହେଇଛେ। ଆରୁ ଏଇ ଦାବିରେ ଆମର ବିଶେଷ କରି ଟୋକନ୍ ସମସ୍ୟା ଉପରେ ଆଉ ଧାନ ବିକ୍ରିର ଅନ୍ୟ ଅନ୍ୟ ଯେନ୍ ସମସ୍ୟାମାନେ ଅଛେ ସେଥିପ୍ରତି ଆମେ ତାର ସମାଧାନ ଯେନ୍ତା ସରକାର କରିବେ ସେଇଟା ଆମେ ଦାବି ଜଣେଇଛୁଁ। ଆରୁ ଏଥିରେ ଶତାଧିକ ଚାଷୀ ଆଜି ଚାଷୀ ଭାଇମାନେ ଉପସ୍ଥିତ ଥିଲେ, ଆମକୁ ବହୁ ମାତ୍ରାରେ ଆମର ସମର୍ଥନ ଦେଇଥିଲେ ତାଙ୍କ। ଆରୁ ଏଇ ସମସ୍ୟାର ସମାଧାନ ଯଦି ଆଗାମୀ ଦିନରେ ସରକାର ଶୀଘ୍ର ନ କରୁଛନ୍ତି ତାହେଲେ ଆମେ ଆନ୍ଦୋଳନର ରାସ୍ତା ଧରବାର୍ ଲାଗି ବାଧ୍ୟ ହେମୁ। ଆମର ଟୋକନ୍ ବ୍ୟବସ୍ଥା ଟିକେ ସର୍ଟ କରିଦେଇଛନ୍, ଯେନ୍ତା 15 ଦିନିଆ କରିଛନ୍, ତ ସେଟାକେ ଲମ୍ବା ଟାଇମ୍ କରିଦେଲେ ଆମେ ଚାଷୀମାନେ ଧାନ ବିକି ପାରୁ, ସର୍ଟ ହେଇଯାଉଛେ ବୋଲି ଆମର ଧାନଟା ଆମେ ବିକି ନାଇଁ ପାର୍ବାର୍କେ, ଟୋକନ୍ ଲେପ୍ସ ହେଇଯାଉଛେ। ତାର୍ପରେ ମଣ୍ଡିରେ ଠିକ୍ ବ୍ୟବସ୍ଥା ଟିକେ ନାଇଁ ହେବାର୍କେ, ଯାହାଦ୍ୱାରା ଚାଷୀ ହଇରାଣ ହେଉଛି। ତ ସେଥିର୍ଲାଗି ଆମେ ଏଇଟା ଆସିକିରି ତହସିଲଦାରଙ୍କୁ ଦେଇଛୁଁ ଗୋଟେ ଦାବିପତ୍ରଟେ, ଯଦି ଆଗକେ ଏଇଟା କିଛି ଯଦି ସମାଧାନ ନାଇଁ କରିବେ ତ ଆମେ ରାଜରାସ୍ତା ଆଗେ ଓହ୍ଲାମୁ।